ଫୁଲର ନାଁ ତ ମୁଁ ଜାଣିନି, ଆପଣମାନେ ଯେଉଁମାନେ ଜାଣିଥିବେ କମେଣ୍ଟରେ। ଭାଇ ଏମିତି ହେଇଛି ମୁଭିଟା ମୁଁ କହିପାରୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ ବର୍ତ୍ତମାନ 7ଟା ବାଜିଲାଣି। ଆଜି ପୁରା ମେଘୁଆ ପାଗ ହେଇଛି, ଦେଖନ୍ତୁ ବଢ଼ିଆ ପବନ ଦେଉଛି। ତାମାନେ ଆମେ ଗାଧୋଇବାକୁ ଯିବା। ପୋଖରୀରେ ବି ପାଣି ଶୁଖି ଯାଇଛି, ତ ଆପଣମାନଙ୍କୁ ଦେଖେଇବି ମୁଁ ଏହି ଭିଡ଼ିଓରେ କେଉଁଠି ଆମେ ଗାଧୋଉଛୁ। ବିଲ ମଝିରେ ଗୋଟେ ଛୋଟିଆ କୂଅଟା ଅଛି, ସେଇଠି ବଢ଼ିଆ ଥଣ୍ଡା ପାଣି ଅଛି। ପୋଖରୀ ବି ତ ପାଣି ନାହିଁ, ସେଥିପାଇଁ ଆମେ କୂଅକୁ ଗାଧୋଇବାକୁ ଆସିଛୁ। ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଆମେ ଗାଧୋଉ, ଚାରିଆଡ଼େ ପାଖାପାଖିରେ ଖାଲି ବିଲ ଅଛି। ଏଇଠି ଦଲକି ଗୋଟେ ଅଛି, ଏଇଠି ଏଇ ମଝିରେ ଗୋଟେ କୂଅ ଗୋଟେ ଅଛି, ଏଇଠି ହିଁ ଆମେ ଗାଧୋଉ। ଏଇଠିକାର ଯେତେ ଖରା ଦେଲେ ବି ଏଇଠିକାର ପାଣି ଶୁଖେନି। ଦେଖନ୍ତୁ ଏଇଠି ବି ଗୋଟେ କୂଅ ଅଛି, ସେ ଏଇଠିକାର କୂଅରେ ପାଣି ୟୁଜ୍। ସାଙ୍ଗମାନେ ଦେଖନ୍ତୁ ଫୁଲ କେତେ ସୁନ୍ଦର, କେତେ ବଢ଼ିଆ ଲାଗୁଛି ଏଇ ଫୁଲ। ଏଇ ଫୁଲର ନାଁ ତ ମୁଁ ଜାଣିନି, ଆପଣମାନେ ଯେଉଁମାନେ ଜାଣିଥିବେ କମେଣ୍ଟରେ କୁହନ୍ତୁ ଏଇ ଫୁଲର ନାଁ କ'ଣ। ଆଜି ଖାଇବାରେ ହେଇଛି ସାଲମା ଚଟଣି ହେଇଛି, ଆଉ ଏପଟେ ପରିବା ତରକାରୀ। ସୋ ଫାଇନାଲି 5 ବର୍ଷ ପରେ ଯାଉଛୁ ମୁଭି ଦେଖିବା ପାଇଁ ବାରିପଦା ରକ୍ସି ସିନେମା। ତ ସାଙ୍ଗମାନେ ମୁଁ ତ ପବ୍ଲିକ୍ ମଝିରେ ଭିଡ଼ିଓ ବନାଇ ପାରିବି ନାହିଁ, କାହିଁକିନା ମୁଁ ପ୍ରଫେସନାଲ୍ ବ୍ଲଗର୍ ନୁହଁ। ମୋତେ ଟିକେ ନର୍ଭସ୍ ଲାଗୁଛି ପବ୍ଲିକ୍ ମଝିରେ ଭିଡ଼ିଓ ବନାଇବା ପାଇଁ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୁଭି ଦେଖିକି। ଭାଇ ଏମିତି ହେଇଛି ମୁଭିଟା ମୁଁ କହିପାରୁନି, ଆପଣମାନେ ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ ରଜରେ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଛୋଟ ଭାଇ ଭାବିକି ଟିକେ ସପୋର୍ଟ କରିଦିଅନ୍ତୁ। ମୁଁ ଏତିକି ହିଁ ଆପଣମାନଙ୍କଠୁ ଆଶା କରୁଛି। ରହୁଛି, ଜୟ ଜଗନ୍ନାଥ।